ଶୂନ୍ୟ ସ୍ଥାନ ପୂରଣ କର ଚିକିଟା ମାଟି ଓ ପଙ୍କ ମାଟି ଡେସ୍ ଜାତୀୟ ମାଟି କ'ଣ ହେବ ମଟାଳ ମାଟି ଡେସ୍ ମାଟି ଶୁଖିଗଲେ ପାଉଁଶିଆ ଦିଶେ କେଉଁ ମାଟି ଶୁଖିଗଲେ ପାଉଁଶିଆ ଦିଶେ ମଟାଳ ମାଟି ଡେସ୍ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ କେଉଁ ମାଟି ହାତକୁ ରୁଆରୁଆ ଓ ଟାଣ ଲାଗେ ବାଲିଆ ମାଟି ମଟାଳ ମାଟି ସହ ବାଲିଆ ମାଟି ମିଶିଲେ କେଉଁ ମାଟି ହୁଏ ଦୋରସା ମାଟି ବୃକ୍ଷରୋପଣ କଲେ ଅଧିକାଂଶ ସମୟରେ ଡେସ୍ ରୋକାଯାଇପାରିବ କ'ଣ ରୋକାଯାଇପାରିବ ମୃତ୍ତିକା କ୍ଷୟ ବୃକ୍ଷରୋପଣ କଲେ ଗଛର ଚେର ମାଟିକୁ ଝାବୁଟି ଧୋଇବ ଫଳରେ ମୃତ୍ତିକା କ୍ଷୟ ରୋକାଯାଇପାରିବ ମୃତ୍ତିକା କ୍ଷୟ ଦ୍ୱାରା ମାଟିର ଉପର ଅଂଶ ଡେସ୍ ହୁଏ ମୃତ୍ତିକା କ୍ଷୟ ଦ୍ୱାରା ମାଟିର ଉପରି ଅଂଶ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଏ ଯାହାକୁ ସ୍ଥାନାନ୍ତରିତ କୁହାଯାଏ ମୃତ୍ତିକା କ୍ଷୟ ଦ୍ୱାରା ମାଟିର ଉପର ଅଂଶ ସ୍ଥାନାନ୍ତରିତ ହୁଏ ଜମିରେ ଅଧିକ ଡେସ୍ ରହିଲେ ମାଟି ଉର୍ବର ଓ ଫସଫସିଆ ହୁଏ କ'ଣ ହେବ ଜିଆ ଜମିରେ ଅଧିକ ଜିଆ ରହିଲେ মাটি উর্বর ও ফসফিয়া হুয়ে জিয়া মানে মাটি কু খোলি হালকা করে দিকে ফলে মাটি উর্বর ও ফসফিয়া হয়ে যায় খাদ্য ও পাই জীবজগত ডেস উপরে নির্ভর করে কাহ উপরে নির্ভর করে মাটি উপরে ডেস মাটি ছোট ছোট পথর মিশিয়ে কেউ মাটি ছোট ছোট পথর মিশ থাকে ଗେରୁଆ ମାଟିରେ ମାଟିରେ ଅଧିକ ଡେସ୍ ପ୍ରୟୋଗ କଲେ ମାଟିର ଉର୍ବରତା କମିଯାଏ ମାଟିରେ କ'ଣ ପ୍ରୟୋଗ କଲେ ମାଟିର ଉର୍ବରତା କମିଯାଏ ରାସାୟନିକ ସାର ମାଟିକୁ ଡେସ୍ କରାଇ ମାଟିରେ ଆବଶ୍ୟକୀୟ ସାର ଦେବା ଉଚିତ ମାଟିକୁ ପରୀକ୍ଷା କରାଇ ମାଟିରେ ଆବଶ୍ୟକୀୟ ସାର ଦେବା ଉଚିତ ଉର୍ବର ପଟୁ ମାଟି ଡେସ୍ ଠାରେ ମିଳେ କେଉଁଠାରେ ମିଳେ ନଈ ପଠାରେ ଡେସ୍ ମାଟି ନରମ ଓ ଉର୍ବର କେଉଁ ମାଟି ନରମ ଓ ଉର୍ବର ହୋଇଥାଏ ପଟୁ ମାଟି ପଟୁ ମାଟି ନରମ ଓ ଉର୍ବର ମାଟି ନଥିଲେ ଡେସ୍ ନଥାନ୍ତା ମାଟି ନଥିଲେ ଜୀବଜଗତ ନଥାନ୍ତା ମାଟିରେ ଅଧିକ ଡେସ୍ ରହିଲେ ମାଟି ଅଧିକ ଉର୍ବର ହୁଏ ମାଟିରେ କ'ଣ ରହିଲେ ମାଟି ଅଧିକ ଉର୍ବର ହେବ ହ୍ୟୁମସ୍ ମାଟିରେ ଅଧିକ ହ୍ୟୁମସ୍ ବା ଖତିର ରହିଲେ ମାଟି ଅଧିକ ଉର୍ବର ହୁଏ ପାହାଡ଼ିଆ ଅଞ୍ଚଳରେ ଡେସ୍ ମାଟି ମିଳେ ପାହାଡ଼ିଆ ଅଞ୍ଚଳରେ କେଉଁ ମାଟି ମିଳେ ଗେରୁଆ ମାଟି ପାହାଡ଼ିଆ ଅଞ୍ଚଳରେ ଗେରୁଆ ମାଟି ମିଳେ ସମୁଦ୍ରକୂଳରେ ଡେସ୍ ମାଟି ମିଳେ ସମୁଦ୍ରକୂଳରେ ବାଲିଆ ମାଟି ମିଳିଥାଏ ସ୍ତମ୍ଭ ମିଳନ କର ପଟୁ ମାଟି କ'ଣ ହେବ ଉର୍ବର ମାଟି ବାଲିଆ ମାଟି ରୁଆରୁଆ ମାଟି ଜିଆ କ'ଣ କରେ ମାଟିକୁ ଫସଫସିଆ କରିଥାଏ ବୃକ୍ଷରୋପଣ ଦ୍ୱାରା କ'ଣ କରାଯାଇପାରିବ ମୃତ୍ତିକାକ୍ଷୟ ରୋକାଯାଇପାରିବ ଗେରୁଆ ମାଟିରେ କ'ଣ ମିଶିଥାଏ ଛୋଟ ଗୋଡ଼ି ପଥର ଅଲଗା ଶବ୍ଦ ବାଛି ଲେଖ ସୋପାନ ପ୍ରଣାଳୀ ହିଡ଼ ଦେବା ବୃକ୍ଷରୋପଣ ଜଳସ୍ରୋତ କେଉଁଠି ଅଲଗା ହେବ ଜଳସ୍ରୋତ କାହିଁକି ସୋପାନ ପ୍ରଣାଳୀ ହିଡ଼ ଦେବା ବୃକ୍ଷରୋପଣ କରିବା ଏସବୁ ହେଉଛି ମୃତ୍ତିକାକ୍ଷୟ ରୋକିବାର ଉପାୟ କିନ୍ତୁ ଜଳସ୍ରୋତ ଦ୍ୱାରା ମୃତ୍ତିକାକ୍ଷୟ ହୋଇଥାଏ ତେଣୁ ଜଳସ୍ରୋତ ଅଲଗା ହେବ ବର୍ଷା ଜଳ ବୃକ୍ଷରୋପଣ ପବନ ନଈସ୍ରୋତ କେଉଁଠି ଅଲଗା ହେବ ବୃକ୍ଷରୋପଣ କାରଣ ବର୍ଷା ଜଳ ପବନ ଓ ନୈସ୍ରୋତ ଦ୍ୱାରା ମୃତ୍ତିକାକ୍ଷୟ ହୋଇଥାଏ ବୃକ୍ଷରୋପଣ ଦ୍ୱାରା ମୃତ୍ତିକା ରୋକାଯାଇପାରିବ କମ୍ପୋଷ୍ଟ ଖତ ସବୁଜ ସାର ରାସାୟନିକ ସାର ଗୋବର ଖତ କେଉଁଠି ଅଲଗା ହେବ ରାସାୟନିକ ସାର କାରଣ ରାସାୟନିକ ସାର କୃତ୍ରିମ ସାର ଅନ୍ୟ ସବୁ ଗୁଡ଼ିକ ପ୍ରାକୃତିକ ସାର ଖତ ପିଡ଼ିଆ ଧଣିଚା ରାସାୟନିକ ସାର କେଉଁଠି ଅଲଗା ହେବ ରାସାୟନିକ ସାର ମଟାଳ ମାଟି ବାଲିଆ ମାଟି ପଟୁ ମାଟି ଗେରୁଆ ମାଟି କେଉଁଠି ସବୁଠାରୁ ଉର୍ବର ମାଟି ପଟୁ ମାଟି ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ ପଟୁମାଟି ସବୁଠାରୁ ଉର୍ବର ମାଟି ଠିକ୍ ହେବ ନା ଭୁଲ ହେବ ଠିକ ଗଛ ଲଗାଇଲେ ମୃତ୍ତିକା କ୍ଷୟ ରୋକାଯାଇପାରିବ ଗଛ ଲଗାଇଲେ ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିବ ଫଳରେ ସେହି ସ୍ଥାନରେ ମାଟି ଧୋଇ ହୋଇଯିବ ନାହିଁ ତେଣୁ ଗଛ ଲଗାଇଲେ ମୃତ୍ତିକା କ୍ଷୟ ରୋକାଯାଇପାରିବ ଗେରୁଆ ମାଟି ସବୁଠାରୁ ଅନୁର୍ବର ମାଟି କ'ଣ ହେବ ଠିକ ମାଟିର ମଝିସ୍ତର ସବୁଠାରୁ ଉର୍ବର ଠିକ୍ ନା ଭୁଲ ଭୁଲ କାହିଁକିନା ମାଟିର ଉପର ସ୍ତର ସବୁଠାରୁ ଅଧିକ ଉର୍ବର ହୋଇଥାଏ ଉର୍ବର ମାଟିରେ ଗଛ ଭଲ ବଢ଼େ ଠିକ ବାଲିଆ ମାଟିରେ ହ୍ୟୁମସ୍ ଅଧିକ ଥାଏ ଭୁଲ ନଈ ଅତଡ଼ା ଖାଇଲେ ମୃତ୍ତିକାକ୍ଷ ହୁଏ ନାହିଁ ନଈ ଅତଡ଼ା ଖାଇଲେ ମୃତ୍ତିକାକ୍ଷ ହୋଇଥାଏ ଏହି ଉକ୍ତିଟି ଭୁଲ ହେବ